ଜଗନ୍ନାଥ ସାଙ୍ଗମାନେ ଚାଲନ୍ତୁ ଆଜି ଭାଗବତ ଗୀତାରୁ କିଛି ଶିଖିବା। ଭାଗବତ ଗୀତାର ଅଧ୍ୟାୟ 16 ଶ୍ଲୋକ 7ର ଭାବାର୍ଥରେ ବର୍ଣ୍ଣନା କରାଯାଇଛି ସ୍ତ୍ରୀ ଲୋକମାନଙ୍କର ଜୀବନ କିପରି ହେବା ଉଚିତ। ଏଠାରେ ଲେଖାଯାଇଛି ବାସ୍ତବରେ ଜୀବନର ପ୍ରତ୍ୟେକ ସ୍ତରରେ ସ୍ତ୍ରୀ ଲୋକଙ୍କୁ ସୁରକ୍ଷା ଦିଆଯିବା ଉଚିତ। ପିଲାଦିନେ ପିତୃଗୃହରେ ପିତାଙ୍କ ସୁରକ୍ଷାରେ ସେ ରହେ, ଯୁବତୀ ଅବସ୍ଥାରେ ସ୍ୱାମୀଙ୍କର ସୁରକ୍ଷାରେ ରହେ ଏବଂ ବୃଦ୍ଧାବସ୍ଥାରେ ବୟସ୍କ ପୁତ୍ରମାନଙ୍କର ସୁରକ୍ଷାରେ ରହେ। ମନୁ ସଂହିତା ଅନୁଯାୟୀ ଏହା ହେଉଛି ପ୍ରକୃତ ସାମାଜିକ ନୀତି ଏବଂ ସଦାଚାର। କିନ୍ତୁ ଆଧୁନିକ ଶିକ୍ଷା ଏକ କୃତ୍ରିମ ଗର୍ଭୋନ୍ନତ ସ୍ତ୍ରୀ ସୁଲଭ ଜୀବନଧାରା ବାହାର କରିଛି ଏବଂ ସେଇଥିପାଇଁ ବର୍ତ୍ତମାନ ମାନବ ସମାଜରେ ବିବାହ ବାସ୍ତବରେ ଏକ କଳ୍ପନା ବିଳାସ ହୋଇପଡ଼ିଛି। ବର୍ତ୍ତମାନ ସ୍ତ୍ରୀ ଲୋକଙ୍କର ନୈତିକ ଜୀବନ ମଧ୍ୟ ଉତ୍ତମ ନୁହେଁ। ତେଣୁ ଅସୁରମାନେ ସମାଜ ନିମିତ୍ତ ଉଦ୍ଦିଷ୍ଟ ମଙ୍ଗଳଦାୟକ ନିୟମମାନ ମାନନ୍ତି ନାହିଁ କିମ୍ବା ମାନିବାକୁ ପ୍ରସ୍ତୁତ ନୁହନ୍ତି। ଅଭିଜ୍ଞତା ସମ୍ପନ୍ନ ବିଶିଷ୍ଟ ସାଧୁସନ୍ଥମାନେ ଯେଉଁ ନିୟମ ପ୍ରଣୟନ କରିଯାଇଛନ୍ତି ବା ଶାସ୍ତ୍ରମାନଙ୍କରେ ଲିପିବଦ୍ଧ କରିଯାଇଛନ୍ତି, ଏ ଅସୁରମାନେ ସେଗୁଡ଼ିକ ଗ୍ରହଣ କରନ୍ତି ନାହିଁ। ସେଥିପାଇଁ ଅସୁର ସ୍ୱଭାବ ସମ୍ପନ୍ନ ଲୋକମାନଙ୍କର ସାମାଜିକ ଅବସ୍ଥା ବଡ଼ ଶୋଚନୀୟ ଅଟେ।